ଆମର ବାନ୍ଦୁଟିଗ୍ରାର ଶରତ କୁମାର ରାଉତ ସେ ଥାନାରେ ଅଭିଯୋଗ କଲେ ଯେ ତାଙ୍କର ପୁଅ ଚନ୍ଦନ ରାଉତକୁ କେହି ଅଜଣା ବ୍ୟକ୍ତି ମାନେ ଆମର ଯେଉଁ ରାସ୍ତା ଯାଇଛି ବାନ୍ଦୁଟିଗ୍ରା ଛକରୁ ଟୁୱାର୍ଡସ୍ ଘୁଲିପାଲି ସେ ହନୁମାନ ମନ୍ଦିର ଫ୍ରଣ୍ଟରେ ମାରିଦେଇଛି ଆଉ ସେଇଠି ଡେଡ୍ ବଡ଼ି ପଡ଼ିଛି। ଏହାର ବିହିତ ମାନେ ତଦନ୍ତ କରାଯାଉ। ତାଙ୍କ ରିପୋର୍ଟ ଉପରେ ମର୍ଡର କେସ୍ ରେଜିଷ୍ଟ୍ରି ହେଇଛି ଟାଉନ୍ ଥାନାରେ କେସ୍ ନମ୍ବର 5/26 ଆଉ ସେଇଟା ଆମର ଇନ୍ସପେକ୍ଟର ଚିତ୍ତରଞ୍ଜନ ମେହେର ତଦନ୍ତ କରୁଛନ୍ତି। ଏହି କେସ୍ ରେଜିଷ୍ଟ୍ରି ହେବା ପରେ ଇମିଡ଼ିଏଟଲି ଏସ୍ପି ସାହେବ ଦୁଇଟା ଟିମ୍ କରିଥିଲେ ମାନେ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ। ଯେହେତୁ ଏଫଆଇଆର୍ରେ ଅନନୋନ୍ ଅଛି ଆକ୍ୟୁଜ୍ ବାକି ଆମକୁ ସେଥିପାଇଁ ଟିକେ ଏକ୍ସଟ୍ରା ଏଫର୍ଟ ନେଇକରି କରିବାକୁ ପଡ଼ିଲା। ସେଥିରେ ଆମେ 3 ଜଣ ଆକ୍ୟୁଜ୍ଙ୍କୁ ମର୍ଡର କରିଥିବାର ପାଇଲୁ। ଜଣେ ହେଲେ ସୁମିତ ସୁନା, ଘର ହେଲା ବିଶିପଡ଼ା, ଆଉ ଜଣେ ହେଲେ ସୁମନ ଉର୍ମା, ତାଙ୍କ ଘର ହେଲା ରାଉତପଡ଼ା, ଆଉ ଜଣେ ଅଭିଷେକ ପାତ୍ର, ତାଙ୍କ ଘର ହେଲା କଟାପାଲି। ତ ଏ 3 ଜଣ ଏକତରଫା ପ୍ରେମ କାରଣରୁ ଏ କାଣ୍ଡଟି ଘଟାଇଛନ୍ତି ବୋଲିକିରି ଆମ ଆଗରେ ଆଡ଼ମିଟ୍ କରିଛନ୍ତି। ଆଉ ସେଇ କନେକ୍ସନରେ ଯାହା ବ୍ୟବହାର ହେଇଛି ୱିପନ୍ ଅଫ୍ ଅଫେନ୍ସ ଯେଉଁଟା ଅସ୍ତ୍ର, ଗୋଟେ ଧାରୁଆ ଛୁରୀ ଆଉ 2ଟା ପଞ୍ଚର ଜବତ ହେଇଛି ଏବଂ ତଦନ୍ତ ଜାରି ରହିଛି। ଆଜି ସେମାନଙ୍କର ମେଡ଼ିକାଲ ହେଇଗଲାଣି, ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ। କ'ଣ ଦଫା ଲାଗିଛି ଆଉ ଆପଣ ପୁଲିସ ଆଗକୁ କ'ଣ ଇନଭେଷ୍ଟିଗେସନ୍ କରୁଛୁ? ଦଫା ତ କେବଳ ମର୍ଡର କେସ୍ର ହିଁ ଲାଗିଛି, ଯେଉଁଟାକ 103 ହେଇଯାଇଛି 1031 BNSରେ ନୂଆ, ଯେଉଁଟା ଆଗରୁ 302 ଥିଲା, ଆଉ 35 ଲାଗିଛି ଯେହେତୁ ଆସାମୀ ଅଛନ୍ତି ମୋର୍ ଦେନ୍ 1। ଏଇଟା ବିଫଳ ପ୍ରେମ ବୋଲିକିରି ଆପଣ ଧରି ନିଅନ୍ତୁ। ନାଇଁ ଏଥିରେ ଯେଉଁ ଆକ୍ୟୁଜ୍ ଅଛନ୍ତି ଆମର ସୁମିତ ସୁନା ଆଉ ଡିସିଜ୍ ଯିଏ ଚନ୍ଦନ ରାଉତ, ଏ 2 ଜଣ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। କ'ଣ ଜବତ ହେଇଛି ତାଙ୍କ ପାଖରୁ? ଜବତ ହେଇଛି ଗୋଟେ ଧାରୁଆ ଛୁରୀ ଆଉ 2ଟା ପଞ୍ଚର, ଯେଉଁଟା ଫାଇଟର ବି ବୋଲି କହୁଛନ୍ତି, ଆଉ ମୋବାଇଲ ଯେଉଁଥିରେ ସେମାନେ ଡକାଡକି ହେଇକରି ବ୍ୟବହାର କରିଥିଲେ, ଆଉ କାର୍ ଯେଉଁଥିରେ କି ସେମାନେ ଏସ୍କେପ୍ କରୁଥିଲେ। ହଁ, ସୁମିତ ଆଉ ଯିଏ ଡିସି ଚନ୍ଦନ, ଏ 2 ଜଣ ଗୋଟେ ଝିଅକୁ ଭଲ ପାଉଥିଲେ, ସେଇ କାରଣରୁ ଘଟଣା ଘଟିଛି। ଝିଅର ଡିଟେଲ୍ସ ତ ଦେଇପାରିବୁନି, କିନ୍ତୁ ଝିଅ ବରଗଡ଼ର। ସେମାନେ ଆମେ ତାଙ୍କର ମୋବାଇଲ ନମ୍ବରରୁ ଟ୍ରାକିଂ କରିକିରି ସେମାନେ ଏସ୍କେପ୍ କରୁଥିଲେ ଟୁୱାର୍ଡସ୍ ଛତିଶଗଡ଼, ଯେତେବେଳେ ଆମେ ସେମାନଙ୍କୁ ବାଟରୁ ଗିରଫ କରିଛୁ।